ଜିଲ୍ଲା ବାହାର କଥା କୁହନ୍ତୁ କିମ୍ବା ରାଜ୍ୟ ବାହାରୁ ଯେଉଁ ସାନି ସାଧାରଣମାନଙ୍କୁ ରହିଥାନ୍ତି ସେମାନଙ୍କୁ ଆସିବାରେ କଟକଣା କରାଯାଇଛି। ତେବେ ଯଦି କହିବା କେବଳ ଢେଙ୍କାନାଳ ଜିଲ୍ଲାର ଯେଉଁ ରହିଛନ୍ତି ଅଧିବାସୀ ବା ଯେଉଁ ଭକ୍ତମାନେ ରହିଛନ୍ତି ସେମାନଙ୍କୁ କେବଳ କୋଭିଡ୍ ନେଗେଟିଭ୍ ରିପୋର୍ଟ ଆସିଲେ ସେମାନଙ୍କୁ ଆସିବା ପାଇଁ କେବଳ ଦିଆଯାଇଛି, କେବଳ ଯେଉଁ ଅନୁମତି ଦିଆଯାଇଛି। ତେବେ ଆମ ସହିତ କିଛି ବାବା ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ବାବା ଆପଣ କ'ଣ କହିବେ, ଆଜି କିଭଳି ଭାବରେ ନୀତି କରାଯାଉଛି, ଠାକୁରଙ୍କର ଆଜି କ'ଣ ରହିଛି? ଆଜି ହେଉଛି ମାଘ ମାସ ପ୍ରସିଦ୍ଧ ମେଳା, ଆଉ କୋଭିଡ୍ ଗାଇଡ଼ଲାଇନ୍ ଭିତରେ ବହୁତ ନୀତିକାନ୍ତ ସମାପ୍ତ ହୋଇଯାଇଛି। ଆହୁରି ନାମଭଞ୍ଜନ ଅଛି, ପ୍ରଦର ଘିଅର ଜଗତ ଭଗତ, କୋଭିଡ୍ ଗାଇଡ଼ଲାଇନ୍ ଭିତରେ କଟକଣା ଭିତରେ ଆମର ନୀତିକାନ୍ତ ସରି ଅଭିଜ୍ଞ ପ୍ରଭୁଙ୍କ ନାମଭଜନ ଚଉତିଶ ଅଭିଜ୍ଞ ଶେଷ ହୋଇଯାଇଛି। ଆହୁରି ଆଗକୁ ଆହୁରି ନାମଭଜନ ଅଛି, ଏମିତି ରାତି ସାରା କେତେ ରାତ ପୁରା ନାମଭଜନ ପ୍ରଜନ ପଳ ଦୁଇ ରାତ ପର୍ଯ୍ୟନ୍ତ ଲାଗି ରହିବ। ଆମେ ଯଦି କହିବା ଗତ ବର୍ଷ ବର୍ତ୍ତମାନ ଚଳିତ ବର୍ଷ ଅପେକ୍ଷା, ଗତ ବର୍ଷ ଆମେ ଦେଖିଛୁ ଯେ ଲକ୍ଷ ଲକ୍ଷ ଭକ୍ତମାନେ ଆସିଥାନ୍ତି କିନ୍ତୁ ଚଳିତ ବର୍ଷ ଆସିନାହାନ୍ତି ଏବଂ ମହଣ ମହଣ ଘିଅ ମଧ୍ୟ ହୃତ୍ୟାହୃତ ହୋଇଥାଏ, ଏହି ବର୍ଷ କିଭଳି ଭାବରେ କରାଯାଇଛି? କୋଭିଡ଼ ଗାଇଡ଼ଲାଇନ୍ ଭିତରେ ଅଭିଜ୍ଞ ଜିଲ୍ଲାପାଳଙ୍କ ଆଜ୍ଞା ଦ୍ୱାରା ଇଏ କୋଭିଡ଼ ଗାଇଡ଼ଲାଇନ୍ ଭିତରେ ଇଏ ମହିମା ଧର୍ମ ସମୟ କରାଯାଇଛି।